ଆଜି ଆମେ ସବୁ ବାହାରିଛୁ ଆମ୍ବ ପର୍ବ ଖାଇବାକୁ। ଦେଖନ୍ତୁ ଆଗରେ ମୋର ମିସେସ୍ ଆଉ ମୋର ଭାଇ ମିଶିକି ଯାଉଛନ୍ତି। ଆମେ ଯାଇକି ପହଞ୍ଚିଗଲୁ ଆମର ଗାଁକୁ। ଗାଁରେ ଯେମିତି ପହଞ୍ଚିଲୁ ମୋର କୁନି ଝିଅ ଖେଳିବାକୁ ଲାଗି ପଡ଼ିଲା ଛେଳିମାନଙ୍କ ସହିତ। ଦେଖନ୍ତୁ ଗୋଟେ ଧଳା ଛେଳିକୁ ଧରି ଆଣିଛୁ ଆମେ ଖେଳିବାକୁ। ଆଉ ମୋର କୁନି ଝିଅର ଡ୍ରେସ୍ ଦେଖୁଛନ୍ତି ତ, ବଡ଼ ଝିଅ ଆଉ ସାନ ଝିଅର ଆମେ ସେମ୍ ଡ୍ରେସ୍ କରିଛୁ। ଆମର ଦିଟା ଝିଅ ଖେଳିବାରେ ବହୁତ ବିଜି। ଖେଳିଲା ବେଳକୁ ଆମେ ସବୁ ଲାଗି ପଡ଼ିଲୁ ଆମ କାମରେ, ମାନେ ରୋଷେଇ କାମରେ। ଦେଖନ୍ତୁ ମୋ ମିସେସ୍ ଅଦା କୁଟୁଛନ୍ତି ଆଉ ମୋ ଭାଇ ସାଇଡ଼ରେ ବସିକି ସେ ରସୁଣ ଛଡ଼ଉଛି। ଦେଖୁଛନ୍ତି ତ, ସବୁ ଯାର ସେ କାମରେ ଲାଗିଛନ୍ତି, କିଏ ଖାଲି ବସିନାହାନ୍ତି। ଆଉ ମୁଁ ପିଆଜ କାଟୁଛି। ଆଉ ଆମେ ଏସବୁ ରେଡ଼ି କରୁଛୁ ଚିକେନ୍ ପାଇଁ। ଦେଖନ୍ତୁ ଚିକେନ୍ ବାସ୍ନା ଶୁଙ୍ଘିକି ବାହାରେ କୁକୁର ଯାକ ବି ପଳାଇଲେଣି। ସବୁ କାଟାକୁଟି କରିବା ସରିଗଲା ଆଉ ଚିକେନକୁ ଆମେ ହାଣ୍ଡିରେ ବସେଇ ଦେଲା ପରେ ମୋ ମିସେସ୍ ଆଉ ମୋର ଛୋଟ ଭାଇ ଦେଖନ୍ତୁ ଖେଳୁଛନ୍ତି ବଟଲରେ। ଏ ଖେଳ ତ ଆପଣମାନେ ନିଶ୍ଚୟ ଖେଳିଥିବେ, ହେଲେ ମୋ ମିସେସ୍ ସବୁବେଳେ ହାରିଯାଆନ୍ତି। ଏଇଟା କ'ଣ? ଏଇଟା ମୋ ଝିଅ ଡ୍ରେସ୍ ଚେଞ୍ଜ କରି ତାର ନୂଆ ଡ୍ରେସ୍ ଆଗକୁ ଫିଙ୍ଗିଦେଲା। କାହିଁକିନା ଇଆଡ଼େ ବହୁତ ଗରମ ବୋଲିକି ସେ ତାର ଫ୍ରକ୍ ପିନ୍ଧିକି ରହିପାରିଲାନି, ତ ତାର ସେ ନୂଆ ଡ୍ରେସ୍କୁ ଫିଙ୍ଗି ଦେଇଛି। ଘରେ ପର୍ବ ସେ ଆଣିଥିବ ଆଉ ଘରେ ପିଠା ହେଇନଥିବ, ଏଇଟା ଗୋଟେ କଥା। ଦେଖନ୍ତୁ ଆମ ଘର ପିଠା, ଆମର ପୁଚୁ ଫାଷ୍ଟ ଖାଇବ। ପୁଛୁ ଆମର ପିଠା ଖାଇ ଖାଇ ବୋର ହେଲା ପରେ ଲାଗି ପଡ଼ିଲା ଗୋଟେ ଛୋଟ ଛେଳି ସାଙ୍ଗେ ଖେଳିବାକୁ। ଦେଖନ୍ତୁ ଛୋଟ ଛେଳି ସାଙ୍ଗେ ଖେଳିବାରେ ଲାଗି ପଡ଼ିଲେ। ଆଉ ମୋର ବଡ଼ ଝିଅ ତାର ଚାଚୁ ସହିତ ମୋବାଇଲ ଦେଖିବାରେ ବାୟା। ଦେଖନ୍ତୁ ଆଉ ଆମର ପୁଚୁକୁ ଦେଖନ୍ତୁ, ପୁଚୁର ଗୋଟେ ଡ୍ରେସ୍ କଲେ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛି। ଦେଖୁଛନ୍ତି ତ, ଆମେ ପର୍ବଟା କେମିତି ପାଳନ କଲୁ ନେକ୍ସଟ ଭିଡ଼ିଓ ଜଣେଇବି।